ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ଟୁ ଏସ୍ ସୋଡ଼ିଆ ଟ୍ୟୁଟୋରିଆଲ ଆଜିର ଏହି ଏମ୍ସି କ୍ୟୁ ଫୋରରେ ଆମେ କେତେକ ପ୍ରସିଦ୍ଧ ଉକ୍ତି ବା ଯେପରି ପ୍ରଶ୍ନ ଆସୁଛି ପରୀକ୍ଷାରେ କେତେକ କେଉଁ ଗ୍ରନ୍ଥରୁ ଏହି ଉକ୍ତିଟି ଆସିଅଛି ବା ଏହା କାହାର ଲେଖକୀୟ ମନ୍ତବ୍ୟ ବା ଏହି ଯେଉଁ ଉଦ୍ଧୃତ ପଦ୍ୟାଂଶଟି କେଉଁ କାବ୍ୟର ଅଂଶବିଶେଷ ଏହିପରି ଅନେକ ପ୍ରଶ୍ନ ଆସୁଛି ଆଜି ସେହିପରି କେତେକ ପ୍ରଶ୍ନ ମୁଁ ନେଇଆସିଛି ଆଲୋଚନା କରିବା ପ୍ରଥମ ପ୍ରଶ୍ନ ବଜ୍ର ପଡ଼ିଯାଏ କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଆକାଶରେ ଢେର୍ ବେଳଯାଏ ରହେ ଏହା କେଉଁ ଗ୍ରନ୍ଥରୁ ଆନିତ ଅପସନ ଦେଇଛି ପରଜା ମାଟିର ମଣିଷ ଛଅ ମାଣ ଆଠଗୁଣ୍ଠ ଘରଡିହ ଏହି ଉକ୍ତିଟି ଫକୀରମୋହନ ସେନାପତିଙ୍କର ଛଅ ମାଣ ଆଠଗୁଣ୍ଠ ଉପନ୍ୟାସରୁ ଆନିତ ଏହାର ସଠିକ୍ ଉତ୍ତର ହେଉଛି ଛଅ ମାଣ ଆଠଗୁଣ୍ଠ ପରଜା ଉପନ୍ୟାସର ଔପନ୍ୟାସିକ ଗୋପୀନାଥ ମହାନ୍ତି ମାଟିର ମଣିଷ ରଚୟିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଘର ଡିହ ଉପନ୍ୟାସ ନିତ୍ୟାନନ୍ଦ ମହାପାତ୍ରଙ୍କର ରଚନା ଦ୍ୱିତୀୟ ପ୍ରଶ୍ନ ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ମୁଁ ଆବଦ୍ଧ ନୁହେଁ ରୀତି ଓ ଶୈଳୀର ନିର୍ଦ୍ଦିଷ୍ଟତା ଜୀବନ ପରି ସାହିତ୍ୟରେ ଗତି ନୁହେଁ ବୋଲି ଏ ଲେଖକର ଧାରଣା ଏହା କାହାର ଲେଖକୀୟ ମନ୍ତବ୍ୟ ଏ ଯେଉଁ ମନ୍ତବ୍ୟ ଦିଆଯାଇଛି ଏହା କାହାର ଲେଖକୀୟ ମନ୍ତବ୍ୟ ଅପସନ୍ ଦେଇଛି ଗୋପୀନାଥ ମହାନ୍ତି ସୁରେନ୍ଦ୍ର ମହାନ୍ତି କିଶୋରୀ ଚରଣ ଦାସ ବାମାଚରଣ ମିତ୍ର ସଠିକ ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି ଏହା ସୁରେନ୍ଦ୍ର ମହାନ୍ତିଙ୍କର ଲେଖକୀୟ ମନ୍ତବ୍ୟ ନେକ୍ସଟ କୋଶ୍ଚିନ୍ ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଓଡ଼ିଆମାନଙ୍କ ନୈତିକ ଓ ଧାର୍ମିକ ଅଧପତନ ହିଁ ଓଡ଼ିଶାର ଅଧପତନ ପାଇଁ ଦାୟୀ ଏ ଉଦ୍ଧୃତାଂଶଟି କାହାର ପ୍ରଥମ ଅପସନ୍ ଶରତ ମହାନ୍ତି ଦ୍ୱିତୀୟରେ ବିଶ୍ୱନାଥ କର ତୃତୀୟରେ চিত্তরঞ্জন দাস চতুর্থে কৃষ্ণচন্দ্র পাণিগ্রাহী সঠিক উত্তর হচ্ছে কৃষ্ণচন্দ্র পাণিগ্রাহীল তাপর প্রশ্ন ওট যেত কন্টা খায়ে তা ওঠর জিভর রক্ত বাহারে। তথাপি তা উপভোগ করে আহি বেশি বেশি খায়ে উপন্যাসের উক্তি ଅପସନ୍ ଦେଖ ବଧୁ ନିୁପମା କା ଅମାବାସ୍ୟାର ଚନ୍ଦ୍ର ନର କିନ୍ନର ଏହି ଯେଉଁ ଉକ୍ତି ଏହା ହେଉଛି ଅମାବାସ୍ୟା ଚନ୍ଦ୍ରର ଅମାବାସ୍ୟା ଚନ୍ଦ୍ରର ରଚନା କରିଛନ୍ତି ଗୋବିନ୍ଦ ଦାସ ଗୋବିନ୍ଦ ଦାସଙ୍କର ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର ଏହି ଉକ୍ତିଟି ଅମାବାସ୍ୟାର ଚନ୍ଦ୍ରର এটার যে উপন্যাস দিয়েছি বধু নিরুপমা বিভূতি পট্টনাকর রচনা কা মহান্তি মহান্তরকিন্নর শান্তনু কুমার আচার্য তাপর প্রশ্ন সময় ঘা শুখাই দিয়ে রোগ বি দেহ সুহ হয়ে যায় পি সব কথার জবাব তয়ারি করে মানুষ মনকু খটায় আনন্দ পায় ଏଠାରେ ଦେଇଦେଇଛି ଏହା ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସରୁ ଉଦ୍ଧତ ମାନେ ଏଠାରେ ଅପସନ୍ ବି ଦେଇଛି ଗୋପୀନାଥ ମହାନ୍ତିଙ୍କର ଚାରୋଟି ଉପନ୍ୟାସ ଏଇ ଯେଉଁ ଉଦ୍ଧତାଂଶ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରୁ ଉଦ୍ଧୃତ ପ୍ରଥମ ଅପସନ୍ ଅମୃତର ସନ୍ତାନ ପରଜା ଦାଦୀ ବୁଢ଼ା ମାଟି ମଟାଳ ଚାରୋଟି ଅପସନ୍ ଦେଇଛି ସଠିକ ଉତ୍ତର ହେଉଛି ପରଜା यो जो उक्ति उक्तिटी दिन्छ गोपीनाथ महान्तको उपन्यास यह रुचि परजा उपन्यास उक्ति <ुण> नेक्स्ट क्वेश्चन क्वश्चिन् कामना कल्पतरु चिंतामणि नाम कि कवित्व बर्णि बाकुत प्रेम जो धाडी दुईटी लेखा जा धाडी दुईटी केव्य अप्सन देख ମନଶିକ୍ଷା ବିଦଗ୍ଧ ଚିନ୍ତାମଣି ନାରଦ ପୁରାଣ ବା ଚୌଦେଶଷା ଏଇ ଧାଡ଼ି ଦୁଇଟି ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣିରୁ ସଠିକ ଉତ୍ତର ହେଉଛି ବିଦଗ୍ଧ ଚିନ୍ତାମଣି ତାପର ପ୍ରଶ୍ନ ଓଡ଼ିଶାର ପ୍ରତି ବୃକ୍ଷ କଳ୍ପବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ ଏହା କାହାର ରଚନା ଅପସନ୍ ଦେଇଛି ଗୌରୀଶଙ୍କର ରାୟ ଜଗନ୍ମୋହନ ଲାଲା ଗୋପବନ୍ଧୁ ଦାସ ରାମକୃଷ୍ଣ ସାହୁ ସଠିକ ଉତ୍ତର ହେଉଛି ଗୋପବନ୍ଧୁ ଦାସ ଏହା ଗୋପବନ୍ଧୁ ଦାସଙ୍କର ରଚନା ଓଡ଼ିଶାର ପ୍ରତିବୃକ୍ଷ କଳ୍ପବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ ତା'ପରେ କୋଶ୍ଚିନ୍ ଦେଇଛି କୁଞ୍ଜ ବନେ ଜଗନ୍ନାଥ ନହେବ ଗୋସାଇ ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ ଏ ଯେଉଁ ପଦ୍ୟାଂଶଟି ଏ ପଦ୍ୟାଂଶଟି କାହାର ଅପସନ୍ କ'ଣ ଦେଇଛି ନା କରେ ଦେଇଛି କହ୍ନାଇ ଖୁଣ୍ଟିଆ ଖରେ ଯଦୁମଣି ଘରେ ଗୌରହରି ଘରେ ଗୋପାଳକୃଷ୍ଣ ସଠିକ୍ ଉତ୍ତର ହେଉଛି ଯଦୁମଣି ଏହି ପଦ୍ୟାଂଶଟି ଯଦୁମଣିଙ୍କର ଯଦୁମଣି ମହାପାତ୍ରଙ୍କର ଆମର ନବମ ପ୍ରଶ୍ନ କବିତା ବନିତା କବିତା ପିତା ଏହି ଯେଉଁ କବିତାଂଶଟି କେଉଁ କାବ୍ୟର ଅଂଶ ବିଶେଷ ଅପସନ୍ କ'ଣ କ'ଣ ଦେଇଛି ନା ପ୍ରେମ ଚିନ୍ତାମଣି ଲାବଣ୍ୟବତୀ ରସକଲ୍ଲଣ କଳା କୌତୁକ ଯେଉଁ ପ୍ରସିଦ୍ଧ कवितांश जो कविता बनिता कविता पिता यहाँ दिनकृष्ण दास रसकल्ल सठिक उत्तर रसकल्लोल आम माटी रे मासिबु तुही मासबि जो कवितार पद्यांश कहार पद्यांश के रचना देछि सरला देवी ସୁଲକ୍ଷଣା ଦେବୀ ନିର୍ମଳା ଦେବୀ ନା କୁନ୍ତଳା କୁମାରୀ ସାବତ୍ ସଠିକ୍ ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ୍ ଏହା କୁନ୍ତଳା କୁମାରୀ ସାବତ୍ଙ୍କ ରଚନା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ